ଆରେ ଏମିତି ମୁହଁ ଶୁଖେଇ କ'ଣ ବସିଛୁ ସାଙ୍ଗ? କ'ଣ କାମକୁ ଆଜି ଯିବୁନି କିରେ? ସାହୁଘର ଚାକରଟା ପରା ମୋ ପାଖରୁ 2 ଥର ଫେରିଗଲାଣି। ତୁ ଯାଇନୁ ବୋଲି ମୁଁ ସେପଟେ ଅନେଇ ବସିଛି। ଆ ଯିବା। ମୁଁ ଆଜି ଯିବିନି। ଆରେ ଯିବୁନି କ'ଣ ମ? ଏ ଜିନିଷପତ୍ର କାହାର ଥୁଆ ହେଇଛି? ଆଜି ପରା ରବିବାର, ପୁଅ ତ କାଲି ଯିବ। ନା ନା ନା, ମୁଁ ଆଜି ଯିବି, ଏଇନା ଯିବି। ମୋ ସାଙ୍ଗ ବାଇକ୍ ଧରି ଆସୁଛି, ମୁଁ ବର୍ତ୍ତମାନ ଯିବି। ଏଠିକୁ ବାର ବାର ଆସିଲେ ମୋ ପ୍ରେଷ୍ଟିଜ୍ ଯାଉଛି। କ'ଣ କହିଲୁ କ'ଣ କହିଲୁ? ଯାହା କହିଲି ଥରେ। ଆରେ ଆରେ ସେ ସହରଟା ତୋ କାନରେ କି ମନ୍ତ୍ର ଫୁଙ୍କିଲା ଯେ ତୁ ଦିନ କେଇଟାରେ ବଦଳି ଗଲୁ? ହଁ ହଁ, ମୁଁ ବଦଳି ଯାଇଛି। ତୁମେ କହିବାକୁ କିଏ ହୋ? କି ଯୁଗ ହେଲା ହୋ, ମଣିଷ ନିଜ ମାନବିକତାକୁ ଟିକକ ହରେଇ ବସିଲା। ନ୍ୟାୟ ଧର୍ମ ବୋଲି କିଛି ନାହିଁ। ଓହୋ, ମୁଣ୍ଡଟା କ'ଣ ହୋଇଯାଉଛି? ଆଲୋ, ଆମ ଗୁମର ବାପା ତ କ'ଣ ଏଡ଼େ ପାଟି କରି କ'ଣ ସବୁ କହିଯାଉଛନ୍ତି? କ'ଣ ଆଡ଼ୁ ସାଡ଼ୁ କହୁଛନ୍ତି? ଇଏ ତ କାହାକୁ କିଛି କହିବା ଲୋକ ନୁହେଁ। କ'ଣ ଏମିତି ଘଟଣା ଘଟିଗଲା ଯେ ଏତେ ବଡ଼ ପାଟିରେ କଥା କହୁଛନ୍ତି? ଲୋ ମା, ଏମିତି ପାଟି ତ ମୁଁ କେବେ ଶୁଣିନି। ଯାଏ ଦେଖେ। ଏ ଆଗ କ'ଣ ହେଉଛି? କାହିଁ ପାଟି କରୁଛ? ପାଣି କଂସାଏ ଆଣିଲ, ମୁଁ ଆଗେ ପିଏ। ହଉ, ଦଉଛି। ନିକିତା ବୋଉ, ତୁମେ ନିଜେ ଦେଖିଛ ଗୌରାର କଷ୍ଟକୁ। 3 ପିଲା ସାଙ୍ଗକୁ ସ୍ୱାମୀ ସ୍ତ୍ରୀ 2 ଜଣ, 5 ଜଣଙ୍କୁ ନେଇ ଅଭାବୀ ସଂସାର। କେତେ ଦୁଃଖରେ ସେ ଦିନଗୁଡ଼ା କଟେଇଛି। ପୁଣି ତା ସାଙ୍ଗକୁ ସାନ ଝିଅଟା ରୋଗିଣା। ତା ପିଛା ଔଷଧପତ୍ର ସବୁଦିନେ ଲାଗି ରହୁଛି। ଓଳିଏ ଖାଇଲେ ଓଳିଏ ନାହିଁ। ପେଟରେ ଓଦା କନା ଦେଇ କାଠ କରତିବାକୁ ଯାଏ। ଦେହ ଝୋଲା ମାରି ଯାଉଥିବ, ପାଣି କଂସାଏ ଢକ୍ ଢକ୍ କରି ପିଇ ଯାଉଥିବ, ପୁଣି ସାଥ୍ ଦେଉଥିବ। ଭାରି ସ୍ୱାଭିମାନୀ ମଣିଷ ସିଏ। ନିଜ ଅସହାୟତା କାହା ଆଗରେ ପ୍ରକାଶ କରେନି କି ଧାର କରଜ ମାଗେନି। ନିଜେ କଠିନ ପରିଶ୍ରମ କରି ଅଧିକରୁ ଅଧିକ ରୋଜଗାର କରିବାକୁ ଚେଷ୍ଟା କରେ। କହିଲେ ସିନା ଜଣେ ଜାଣିବ, ନ କହିଲେ କେମିତି ଜାଣିବ କହିଲ? କିନ୍ତୁ ସେ ନ କହିଲେ ନାହିଁ, ତାହା ମୁହଁ ଦେଖି ତା ମନକୁ ମୁଁ ବୁଝିପାରେ, ପଢ଼ିପାରେ। ତାକୁ ବହଲେଇ ବହଲେଇ ଇଆଡ଼ୁ ସାଡ଼ୁ କଥା କହି କହି କଥା ଆଦାୟ କରେ। ଯେଉଁଦିନ ସେ ତାର ବିଷାଦର ସବୁ ଗୁମର ଖୋଲିଦେଲା ନା, ମୁଁ ଧୈର୍ଯ୍ୟ ଧରି ପାରିଲିନି। 2 ବନ୍ଧୁ ଢେର ସମୟ କାନ୍ଦିଲୁ। ମୁଁ ତା ଆଖିରୁ ଲୁହ ପୋଛିଦେଲି। ନୂଆ ସପନ ଦେଖେଇଲି। ଆରେ ଚିନ୍ତା କ'ଣ? ତୋ ପୁଅ ପରା ଭଲ ପାଠ ପଢ଼ୁଛି। କାଲି ସକାଳେ ନିଶ୍ଚୟ ଭଲ ଚାକିରିଟିଏ କରିବ। ସବୁ ଦୁଃଖକୁ ହଟେଇ ଦେବ। ସିଏ ମୋତେ କୁଣ୍ଢେଇ ପକେଇଲା। କ'ଣ କହିଲା ଜାଣିଛ? କହିଲା, ଆଉ ତୁମ ଦୁଃଖ ସାଙ୍ଗ? ତା ସଫଳତା ପଛରେ ପରା ତୁମର ହାତ ଅଛି। ତା ପଢ଼ା ପାଇଁ ତୁମେ କେତେ ଟଙ୍କା ଯାଚି ଦେଇଛ। ତୁମ ଖାଇବାରୁ ପ୍ରତିଦିନ ମୋତେ ଭାଗ ଦେଉଛ। ନିଜ ସାନ ଭାଇ ଭଳି ତୁମେ 2 ଜଣ ମୋର ଛାଇ ହୋଇ ରହିଛ।
ସେଦିନ ସେଇ ପୁଅ ପାଇଁ ତୁମେ ସେ ଇଂରାଜୀ ଶିକ୍ଷକ ହରିବାବୁଙ୍କ ଗୋଡ଼ ତଳେ ସିଧା ପଡ଼ିଗଲ ପୁଅକୁ ଟ୍ୟୁସନ୍ ଦେବାକୁ। ଟ୍ୟୁସନ୍ ବାବଦରେ ତୁମେ ତାଙ୍କ ବାଡ଼ି ବଗିଚା କାମ କରିବ ବୋଲି ସର୍ତ୍ତ ରଖିଲ। ସିଏ କ'ଣ ତମ ପୁଅ ନୁହେଁ? ଏସବୁ କହିଲା ବେଳେ ନା ମୁଁ ତା ମୁହଁର ଉଜ୍ଜ୍ୱଳତାକୁ ସ୍ପଷ୍ଟ ଦେଖିପାରୁଥିଲି। ଲୋଜା କୋଜା କଳା ମଚମଚ ମୁହଁଟା ପୁନି ଜହ୍ନ ଭଳି ଦିଶୁଥିଲା। ରାଗିଣୀ କି ଖୁସି! ହଁ ତ, ଖୁସି ହେବା କଥା। କିନ୍ତୁ ପୁଣି କ'ଣ ମ? ଆରେ ହଁ, ଯେଣୁ ସେ ଭଲ ପାଠ ପଢ଼ୁଥିଲା, ଭଲ ଚାକିରିରେ ଭୁବନେଶ୍ୱରରେ ସେକ୍ରେଟେରିଏଟ୍ରେ 2 ମାସ ହେଲା ଜଏନ୍ କରିଥିଲା। ମାସକୁ 10,000 ଟଙ୍କା ପଠାଉଥିଲା। କାଲି ଘରକୁ ଆସିଛି, କହୁଛି ମୁଁ ଆଉ ଟଙ୍କା ଫଙ୍କା ଦେଇପାରିବିନି, ମୋତେ ସେଠି ରହିବାକୁ ପଡ଼ିବ, ନିଜର କ'ଣ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ପଡ଼ିବ, ମୁଁ ଆଉ ଶନିବାରକୁ ଶନିବାର ଆସିପାରିବିନି। ଯେତେ ବୁଝେଇଲେ ବି ବୁଝୁନି। ସାଙ୍ଗଟା ମୋର କେତେ ମନ କଷ୍ଟ କରୁଛି ଜାଣିଛ? କେତେ ଧାର କରଜରେ ସେ ବୁଡ଼ି ରହିଛି। ସାନ ଝିଅ ପାଇଁ ବି ଅଧିକ ଟଙ୍କାର ଆବଶ୍ୟକତା ରହିଛି ଏଇ ମାସରେ। କ'ଣ କରିବ ସିଏ? ତମେ ଏମିତି ହୁଅ ନା, ଅବୁଝା ପିଲାଟା, ସମୟ ଆସିବ ବେଳେ ବୁଝିଯିବନି। ଆମର ସେ ଯେଉଁ କୁମ୍ପିରେ ପଇସା ପକାଉଥିଲେ, ସେଇଟା ତ ପୁରା ପୁରିଗଲାଣି। ସେଟାକୁ ଭାଙ୍ଗିଦେବା, ସାଙ୍ଗକୁ ଦେଇଦେବା। ଏ ଅଭାବ ସମୟରେ କାମରେ ଲାଗିବ। ଆଉ ସେ ଛୁଆଟା ବୁଝିଯିବ, ସମୟ ତାକୁ ସବୁ ବୁଝେଇଦେବ। ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଏ କଥା ତାକୁ ବୁଝାଇବାକୁ ହେବନି। ଭଗବାନ ପରା ସବୁ ଦେଖୁଛନ୍ତି। ସେ ନିକିତି ଧରିଛନ୍ତି, ପଲାଟାକୁ ଏପଟ ସେପଟ କରିଦେବେ। ଦେଖୁନ, ସେ ମହାମାରୀର ଭୟଙ୍କରୀ ରୂପ ବେଳେ ଲକ୍ଷେ ଲକ୍ଷେ ଲୋକ ଘରମୁହାଁ ହେଇଗଲେ। ଭିଟାମାଟିକୁ ଫେରି ଆସିବା ପାଇଁ ଜୀବନକୁ ବାଜି ଲଗେଇଦେଲେ। ସେମିତି ଅହମିକାରେ ଅନ୍ଧ ହୋଇ ସେ ଏମିତି ହେଉଛି। ସମୟ ତାକୁ ଉଚିତ ଶିକ୍ଷା ଦେବ। ବାପା ମା କୂଳକୁ ଫେରି ଆସିବାକୁ ବେଶୀ ଦିନ ଲାଗିବନି। ମନ ଦୁଃଖ କର ନା। ତୁମେ ସବୁ ମନ ଦୁଃଖ କଲେ, ଆଖିରୁ ଲୁହ ଗଡ଼େଇଲେ ପିଲାଟାର ଅମଙ୍ଗଳ ହେବ। ଚାଲ ଆଜି ଆମେ ସାଙ୍ଗ ଘରେ ରହିବା, ତାଙ୍କ ମନୋବଳକୁ ଦୃଢ଼ କରିବା। ହଁ, ତୁମେ ଠିକ୍ କହିଛ ନିକିତ। ତୁମେ ରୋଷେଇବାସ କର, ସାଙ୍ଗରେ ନେଇଯିବା। ସେଇଠି ସାଙ୍ଗ ହୋଇ ଖାଇବା। ବିପଦରେ ଆମେ ତାକୁ ସାହାଯ୍ୟ କରି ଆସିଛେ, ଆଦି ହାତ ଛାଡ଼ିଦେବା କିପରି? ବିପଦର ବନ୍ଧୁ ପରା ପ୍ରକୃତ ବନ୍ଧୁ। ବିପଦର ବନ୍ଧୁ ପରା ପ୍ରକୃତ ବନ୍ଧୁ। ପ୍ରକୃତ